ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ଲାଗି ଏକ ସୁନ୍ଦର କାହାଣୀ ନେଇ ଆସିଛି। ତେବେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଦିନେ ଗୋଟିଏ ଛୋଟ ପିଲା ଖରାଦିନ ଛୁଟିରେ ତା ଜେଜେଙ୍କ ଘରକୁ ବୁଲିବାକୁ ଯାଇଥିଲା। ପିଲାଟି ତା ଜେଜେଙ୍କୁ କହିଲା କି, ଜେଜେ, ମୁଁ ବଡ଼ ହୋଇ ଏକ ସଫଳ ବ୍ୟକ୍ତି ହେବାକୁ ଚାହୁଁଛି। କ'ଣ ଆପଣ ମୋତେ ସଫଳ ହେବାର କିଛି ରହସ୍ୟ କହିପାରିବେ? ପିଲାଟିର ପ୍ରଶ୍ନ ଶୁଣି ଜେଜେ କହିଲେ, ହଁ, ନିହାତି କହିପାରିବି। ହେଲେ ପ୍ରଥମେ ଚାଲ ଆମେ ଟିକେ ନର୍ସରୀକୁ ଯିବା ଓ ସେଠାରୁ କିଛି ଚାରା ଗଛ ଆଣିବା। ତାପରେ ମୁଁ ତୁମକୁ ସଫଳ ହେବାର ରହସ୍ୟ କହିଦେବି। ଜେଜେ ଓ ନାତି ଦୁଇ ଜଣ ଯାକ ନର୍ସରୀକୁ ଗଲେ ଓ ସେଠାରୁ ଚାରା ଗଛ ଆଣିଲେ। ଘରକୁ ଆଣି ଜେଜେ ଗୋଟିଏ ଗଛକୁ ଏକ ମାଟି କୁଣ୍ଡରେ ପୂରାଇ ଅତି ଯତ୍ନର ସହିତ ପାଣି ଦେଇ ଘର ଭିତରେ ରଖିଦେଲେ ଓ ଆଉ ଏକ ଗଛକୁ ଘର ବାହାରେ ଥିବା ଉଦ୍ୟାନରେ ଲଗାଇଦେଲେ। ଗଛ ଲଗାଇ ସାରିବା ପରେ ଜେଜେ ନାତିକୁ ପଚାରିଲେ କି, ଏବେ କୁହ, ଏମାନଙ୍କ ଭିତରୁ କିଏ ଅଧିକ ବଢ଼ିପାରିବ? ପିଲାଟି ଜେଜେଙ୍କର ପ୍ରଶ୍ନ ଶୁଣି ଅତି କୌତୂହଳର ସହିତ କହିଲା କି, ଘର ଭିତରେ ଥିବା ଗଛଟି ଅଧିକ ବଢ଼ିପାରିବ, କାରଣ ସେ ଗଛଟି ଖରା, ପବନ, ପାଣି ଓ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଠାରୁ ସୁରକ୍ଷିତ ଅଛି। ତେଣୁ ସେଇ ଗଛଟା ହିଁ ଅଧିକ ବଢ଼ିପାରିବ। ହେଲେ ବାହାରେ ଥିବା ଗଛଟି ପାଇଁ ବହୁତ ସଙ୍କଟ ଅଛି, ତେଣୁ ତାହା ବେଶୀ ବଢ଼ିପାରିବ ନାହିଁ। ଏମିତି କହି ଜେଜେ ନାତି କଥାବାର୍ତ୍ତା ହଉ ହଉ ସନ୍ଧ୍ୟା ହୋଇଗଲା ଓ ପିଲାଟି ଖାଇ ପିଇ ଶୋଇପଡ଼ିଲା। ସେ ଜେଜେଙ୍କ ଠାରୁ ସଫଳତାର ରହସ୍ୟ ପଚାରିବା ବିଷୟରେ ଭୁଲି ଯାଇଥିଲା। ତା ପରଦିନ ସକାଳୁ ପିଲାଟି ଉଠିଲା ଓ ପୁଣି ପାଠ ପଢ଼ିବା ଲାଗି ହଷ୍ଟେଲକୁ ଚାଲିଗଲା। ଏମିତି 10 ବର୍ଷ ବିତିଗଲା। ପିଲାଟି ପୁଣି ଜେଜେଙ୍କ ପାଖକୁ ବୁଲିବାକୁ ଆସିଥିଲା। ସେତେବେଳକୁ ଜେଜେ ବହୁତ ବୁଢ଼ା ହୋଇଯାଇଥିଲେ। ପିଲାଟି ଜେଜେଙ୍କୁ ପଚାରିଲା କି, ଜେଜେ, ସେଦିନ ମୁଁ ତୁମକୁ ସଫଳତାର ରହସ୍ୟ ବିଷୟରେ ପଚାରିଥିଲି, ହେଲେ ଆପଣ ମୋତେ କିଛି ବି ଉତ୍ତର ଦେଉନଥିଲେ। ଆଜି ତୁମକୁ ମୋତେ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପିଲାଟିର ପ୍ରଶ୍ନ ଶୁଣି ଜେଜେ ତାକୁ ସେଇ ଘର ଭିତରେ ଲଗା ହୋଇଥିବା ଗଛ ପାଖକୁ ନେଇଗଲେ। ପିଲାଟି ଗଛଟିକୁ ଦେଖିବା ମାତ୍ରେ କହିଲା କି, ଜେଜେ, ମୁଁ ଆପଣଙ୍କୁ ସେଦିନ କହିଥିଲି ନା, ଏଇ ଗଛଟି ବହୁତ ସୁରକ୍ଷିତ ଅଛି, ତେଣୁ ଏହା ହିଁ ଅଧିକ ବଢ଼ିପାରିବ। ନାତିର କୌତୂହଳ ଦେଖି ଜେଜେ କହିଲେ, ପ୍ରଥମେ ବାହାରେ ଲଗା ହୋଇଥିବା ଗଛଟିକୁ ତ ଦେଖ। ପିଲାଟି ଯେତେବେଳେ ବାହାରକୁ ଗଲା, ବାହାରର ଗଛଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା, କାରଣ ବାହାରେ ଏକ ବିଶାଳ ଗଛ ତାର କାୟ ବିସ୍ତାର କରି ଠିଆ ହୋଇଥିଲା। ତାର ଶାଖା ପ୍ରଶାଖା ଦୂର ଦୂର ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା ଓ ତାର ବିଶାଳ ଛାଇ ତଳେ ବହୁତ ଲୋକ ବସିଥିଲେ। ପିଲାଟି କହିଲା, ଜେଜେ, ଏଇଟା କ'ଣ ସେଇ ଗଛ? ଏଇ ଗଛଟା ଏତେ ବିଶାଳ ହେଲା କେମିତି? ଏ ଗଛ ପାଇଁ ତ ବହୁତ ବିପଦ ଘେରି ରହିଥିଲା। ପିଲାଟିର କଥା ଶୁଣି ଜେଜେ କହିଲେ, ଘର ଭିତରେ ଥିବା ଗଛଟି ସୁରକ୍ଷିତ ଅବଶ୍ୟ ଥିଲା, ହେଲେ ସେ ବାହାରର ବିପଦ ଓ ବାଧାବିଘ୍ନ ଠାରୁ ଦୂରରେ ରହିଥିଲା, ଯାହା ଫଳରେ କି ସେ କମ୍ଫର୍ଟ ଜୋନରେ ରହି ରହି ଅଧିକ ବଢ଼ିପାରିଲା ନାହିଁ। ହେଲେ ଘର ବାହାରେ ଲଗା ହୋଇଥିବା ଗଛଟି ପାଇଁ ଅସଂଖ୍ୟ ବିପଦ ଓ ବାଧାବିଘ୍ନ ଥିଲା, ହେଲେ ବାଧାବିଘ୍ନ ସହିବାରେ ସୁଫଳ ବି ତ ମିଳିଥାଏ। ବାହାରର ଗଛଟି ସବୁ ବାଧାବିଘ୍ନକୁ ସାମ୍ନା କଲା, ବହୁତ ଝଡ଼ଝଞ୍ଜା ସହିଲା, ଯାହା ଫଳରେ କି ସେ ତାର ମୂଳ ଓ ଡାଳକୁ ଆହୁରି ମଜବୁତ କଲା। ଆଉ ସବୁ ବିପଦକୁ ସାମ୍ନା କରି ଯେତେବେଳେ ସେ ଉପରକୁ ଉଠିଲା, ତା ପାଇଁ ଖୋଲା ଆକାଶ ଓ ମୁକ୍ତ ପବନ ଥିଲା। ସେ ମନ ଇଚ୍ଛା ତାର ଶାଖା ପ୍ରଶାଖାକୁ ବିସ୍ତାର କଲା ଓ ଏକ ବିଶାଳ ଗଛ ହୋଇ ଠିଆ ହେଲା। ଜେଜେ ତାଙ୍କ ନାତିକୁ କହିଲେ କି, ସଫଳତାର ଏକମାତ୍ର ରହସ୍ୟ କି ସବୁ ବାଧାବିଘ୍ନ ଓ ବିଫଳତାକୁ ସାମ୍ନା କରି ଯେଉଁ ବ୍ୟକ୍ତି ନିରନ୍ତର ପ୍ରୟାସ କରିଥାଏ, ସେଇ ହିଁ ତା ଜୀବନରେ ସଫଳ ହୋଇଥାଏ। ତେଣୁ ସଂଘର୍ଷ କରିବା ଶିଖ, କାରଣ ସଂଘର୍ଷ ହିଁ ସଫଳତାର ଏକମାତ୍ର ରହସ୍ୟ। ତେଣୁ ଦର୍ଶକ ବନ୍ଧୁ, ଜୀବନରେ କେବେ ବି ସଂଘର୍ଷ କରିବା ଛାଡ଼ନ୍ତୁ ନାହିଁ, କାରଣ କେବେ ନା କେବେ ଆପଣଙ୍କର ସେହି ସଂଘର୍ଷ ଆପଣଙ୍କୁ ନିହାତି ସଫଳତା ଆଣିଦେବ। ଦର୍ଶକ ବନ୍ଧୁ, ଆଶା କରୁଛି କି ଏଇ ଛୋଟ କାହାଣୀଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଏଇ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦେବେ ଓ ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ଲାଗି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।